ସୁନ୍ଦରଗଡ଼ ଜିଲ୍ଲା ନହଣିପୁର ବ୍ଲକ ତାଳବାହାଳି ପଞ୍ଚାୟତର ରଙ୍ଗମାଟିଆ ଗାଁ ଆମର ଲକ୍ଷ୍ମୀଧର ସାଣ୍ଡିଲ, ତାଙ୍କୁ ବର୍ତ୍ତମାନ 80 ବର୍ଷ, ତା ସହିତ ଦୀର୍ଘ 7 ବର୍ଷ ହେଲାଣି ଗଣ୍ଠି ବାତରେ ଆକ୍ରାନ୍ତ ହୋଇ ଅକର୍ମିଣୀୟ ହେବା ଦ୍ୱାରା ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣେ ତାଙ୍କ ପୁଅମାନେ ଭିନ୍ନେ ଚଳୁଥିବାରୁ ତାଙ୍କ ଏକମାତ୍ର ଝିଅ ଉପରେ ନିର୍ଭର କରି ସେ ବର୍ତ୍ତମାନ ବହୁତ ଦୁଃଖ ପାଉଛନ୍ତି। ମୁଁ ତ ଦେଖ ଅସୁବିଧାରେ ପଡ଼ିଗଲି। ହଁ ହଁ, ଆଗରେ କରୁଥିଲି, ବର୍ତ୍ତମାନ ମୁଁ ତ ଚାଷବାସ କରି ଚଳୁଥିଲୁ, ଯାଇ ଯାଇ କରି ତ ଚଳୁଥିଲୁ। ଏବେ ତ ବର୍ତ୍ତମାନ ଆଉ ହାତ ଗୋଡ଼ ପଡ଼ି ରହିଗଲା, ବାତ ଧରଲା, ଚାଲି ପାରିଲି ନାହିଁ। ଆଉ ପିଲାଗା ଅଛନ୍, ସେ ପିଲାଗା ବି ବା ଚୁଡ଼ା କରିଦେଲେ ବେଳେ ମୋର ଏଲା କାମ କଥା ଶୁଣୁ ନାହିଁ, ସେମାନେ ଏକଦମ ଭିନେ ଭିନେ କରି ଅଛନ୍। ସେମାନେ ଆଉ ଝିଅ ଅଛି ଗୋଟେ, ସେ ଭୁତି ମୁଡ଼ି କରିକି ଆମର ସ୍ତ୍ରୀ ବି ଟିକେ ଟିକେ କରିପାରେ ବେଳେ ଭୁତି କରେ, ଆଉ ସେଇଗୁଡ଼ା ଆମେ ଖାଉଛୁ, ଆଉ ନହେଲେ କିଛି କରିପାରବାର ନାହିଁ। ସରକାରଙ୍କ ଏହି ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ମାସିକ ଭତ୍ତା ପ୍ରହସନ ପାଲଟି ଯାଇଛି, କାରଣ ସେ ଅନେକ ଥର ସରପଞ୍ଚ ତଥା ସରକାରୀ କର୍ମଚାରୀଙ୍କୁ ଭତ୍ତା ପାଇଁ ଆବେଦନ କରିଥିଲେ, ମଧ୍ୟ 20 ବର୍ଷ ଗଲାଣି କିନ୍ତୁ କିଛି ଫଳ ପାଇନାହାନ୍ତି। ଆଚ୍ଛା, ଏଇ ଯେନ୍ ସରକାର ଆପଣମାନଙ୍କ ବୁଢ଼ମାନଙ୍କ ଭତ୍ତା ଦେଉଛି, ଆପଣଙ୍କୁ ତ 80 ବର୍ଷ ହେଇଗଲାଣି, ଆଉ ଭତ୍ତା ପାଇଁ ଆପ୍ଲାଏ କରିଥିଲେ କି? ହଁ, ଆଗରେ କରାହେଇଥିଲା ଆଜ୍ଞା, 3-4 ଥର କରିଥିଲି, ବର୍ତ୍ତମାନ ଆଉ କିଛି ହେଲା ନାହିଁ, କିଛି ନାହିଁ। ଆଚ୍ଛା, ହେଲେ ଆଉ କିଏ କରିବି? ଲକ୍ଷ୍ମୀଧର ସାଣ୍ଡିଲଙ୍କ ପରି ତାଙ୍କ ଗ୍ରାମର 4 ଜଣ ବୃଦ୍ଧା ବୃଦ୍ଧା ଆଜି ଯାଏ ଏହି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ମୁଁ ଭିଡ଼ିଓ ଦେଖୁଥିବା ଭିଡ଼ିଓ ଦର୍ଶକଙ୍କୁ ଅନୁରୋଧ କରୁଛି କି ନହଣିପଡ଼ା ବ୍ଲକ ବିଡ଼ିଓ ରାଜେନ୍ଦ୍ର ରାଉତ, ତାଙ୍କ ମୋବାଇଲ ନମ୍ବର 0943731672 କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ, ଯେମିତି 80 ବର୍ଷ ବୃଦ୍ଧ ଲକ୍ଷ୍ମୀଧର ସାଣ୍ଡିଲ ସହିତ ତାଙ୍କ ଗ୍ରାମର ଅନ୍ୟ 4 ଜଣ ବୃଦ୍ଧାଙ୍କୁ ମାସିକ ଭତ୍ତା ଦିଆଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ରଙ୍ଗାମାଟିଆ, ଲହୁଣିପଡ଼ା ବ୍ଲକ, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ, ଅନହଟ ପାଇଁ।